ନମସ୍ତେ, ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, କାଲି ଜାଣିଥିବେ ଆପଣ, କାଲି ଗଣେଶ ପୂଜା। ଗଣେଶ ପୂଜା ଆଜି କେମିତି ସଜା ହେଉଛି ଆମ ସ୍କୁଲରେ ହେଉଛି। ମୁଁ ଆପଣଙ୍କୁ ସାଙ୍ଗମାନଙ୍କ ସାଙ୍ଗରେ ଦେଖିବି, ଆସନ୍ତୁ। तैयारी हो रही है, आप भी देख रहे हैं। मैं विरासी पकड़ के घूम रहा हूँ, आप देखिए मिलते हैं। आप स्वागत करती है आपका चैनल नंबर वन। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ବାପୁ ଫ୍ୟାମିଲି ବ୍ଲଗକୁ। ଆସନ୍ତୁ, ଆମେ ଜାଣିବା ଆମ ସ୍କୁଲ ବିବାନ ଶିକ୍ଷା କେନ୍ଦ୍ରର କେମିତି ଗଣେଶ ପୂଜା ହେଉଛି।